ଭିନ୍ନକ୍ଷମମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏବଂ ବୃଦ୍ଧ ବୃଦ୍ଧାମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ସରକାର କରିଛନ୍ତି ବିଭିନ୍ନ ଯୋଜନା। ସେମାନଙ୍କର ସମସ୍ୟା ବୁଝିବା ପାଇଁ ଏସ୍ସିପିଡି ଭିନ୍ନକ୍ଷମ କମିଶନ ଗଠନ କରାଯାଇଛି। ଦକ୍ଷତାର ବିକାଶ ପାଇଁ ବିଭିନ୍ନ ତାଲିମ ପ୍ରଦାନ କରାଯାଉଛି, ଯାହାଫଳରେ ଭିନ୍ନକ୍ଷମମାନେ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ହୋଇପାରିବେ। ଏହି ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କର ଦୁଇଟି ଯୋଜନା, ଏଡିଆଇପି ଭିନ୍ନକ୍ଷମ ଏବଂ ଆରଭିୱାଇ ବରିଷ୍ଠ ନାଗରିକ ଯୋଜନା ମାଧ୍ୟମରେ ଭଦ୍ରକ ଜିଲ୍ଲା ପ୍ରଶାସନ ଦ୍ୱାରା ତିହିଡ଼ି ବ୍ଲକର ତିହିଡ଼ି ମହାବିଦ୍ୟାଳୟରେ ଏକ ସହାୟକ ଉପକରଣ ଚିହ୍ନଟ ଶିବିର ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଭଦ୍ରକ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପବିତ୍ର ମୋହନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏହି ଶିବିରରେ 31 ପଞ୍ଚାୟତରୁ ଦୃଷ୍ଟିବାଧିତ 15, ଶାରୀରିକ ଭିନ୍ନକ୍ଷମ 54, ଶ୍ରବଣ ବାଧିତ 16, ମାନସିକ ଅନଗ୍ରସର 15, ମୋଟ 100 ଏବଂ ବରିଷ୍ଠ ନାଗରିକ 9, ସର୍ବମୋଟ 109 ଜଣ ପଞ୍ଜୀକରଣ କରିଥିଲେ। 109 ଜଣଙ୍କ ମଧ୍ୟରୁ 63 ଜଣଙ୍କୁ ଚିହ୍ନଟ କରାଯାଇ ଉପକରଣ ପାଇବା ପାଇଁ ଯୋଗ୍ୟ ବିବେଚିତ କରାଯାଇଥିଲା। ଭଦ୍ରକ ମେଡିକାଲର ବିଭାଗୀୟ ଡାକ୍ତରମାନଙ୍କ ଦ୍ୱାରା ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକମାନଙ୍କ ପାଇଁ କେଉଁ ଉପକରଣ ଆବଶ୍ୟକ, ପରୀକ୍ଷା ନିରୀକ୍ଷା କରାଯାଇ ପଞ୍ଜୀକରଣ କରାଯାଇଥିଲା। ଏହି ଶିବିରରେ ବିଜେପି ଓ କଂଗ୍ରେସ ଦଳକୁ ଅଣଦେଖା କରାଯାଇଥିବାର ଅସନ୍ତୋଷ ପ୍ରକାଶ ପାଇଥିଲା। ବହୁଳ ପ୍ରଚାର ପ୍ରସାର ହୋଇନଥିବାରୁ ଲୋକସଂଖ୍ୟା ତୁଳନାତ୍ମକ କମ୍ ହୋଇଥିଲା। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ନ କରି ବିସ୍କୁଟ ଓ ପାଣି ବୋତଲରେ ସନ୍ତୁଷ୍ଟ କରିଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ମୁଖ୍ୟ ଅତିଥି ରୂପେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧିକାରୀ ତଥା ଜନପ୍ରତିନିଧିମାନେ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଆଜି ତିହିଡ଼ି ମହାବିଦ୍ୟାଳୟରେ ବ୍ଲକ ସ୍ତରୀୟ ଭିନ୍ନକ୍ଷମ ଚିହ୍ନଟ କାର୍ଯ୍ୟକ୍ରମ ଚାଲିଛି, ଯେଉଁଠାରେ ବିଭିନ୍ନ ବର୍ଗର ଭିନ୍ନକ୍ଷମମାନେ, ଯଥା ଦୃଷ୍ଟିଶକ୍ତି ବାଧିତ, ଚଳନ ଶକ୍ତି ବାଧିତ, ଶ୍ରବଣ ଶକ୍ତି ବାଧିତ, ମାନସିକ ଅନଗ୍ରସର, ବରିଷ୍ଠ ନାଗରିକମାନେ, ଏମାନଙ୍କର ଆଜି ଚିହ୍ନଟ ପ୍ରକ୍ରିୟା ଚାଲିଛି। ସେମାନଙ୍କ ପାଇଁ ଆର୍ମିକୁ ଭାରତ ସରକାରଙ୍କର ଯେଉଁ ଅନୁଷ୍ଠାନ ମାଧ୍ୟମରେ ଆମେ ଏହି ଉପକରଣ ସବୁ ଯୋଗାଇ ଦେଇଥାଉ, ସେମାନେ ଭାରତ ସରକାର, ଓଡ଼ିଶା ସରକାରଙ୍କ ତରଫରୁ ଏବଂ ସାମାଜିକ ସୁରକ୍ଷା ବିଭାଗ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ଭଦ୍ରକ ଏବଂ ତିହିଡ଼ି ବ୍ଲକର ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଏହି କାର୍ଯ୍ୟକ୍ରମ ଚିହ୍ନଟକରଣ ଚାଲିଛି। ଏହି ପଞ୍ଚାୟତ ସମିତିର ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ଗ୍ରାମରୁ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ, ବରିଷ୍ଠ ନାଗରିକମାନେ ଆସି ଆଜି ସେମାନଙ୍କର ପରୀକ୍ଷା ସବୁ କରୁଛନ୍ତି। ଆଜି ଚିହ୍ନଟ କାର୍ଯ୍ୟକ୍ରମ କେବଳ କରାଯାଉଛି। ମାସେ ପରେ ମାନେ ସେମାନଙ୍କୁ କେଉଁ କେଉଁ ଉପକରଣ ଦେବାର ବ୍ୟବସ୍ଥା ଅଛି? ଉପକରଣ ଦିଆଯିବ tricycle, wheel chair, hearing aid, crutches, walking stick ଆଉ ସିଟିଂ ଚେୟାର ଇତ୍ୟାଦି ବିଭିନ୍ନ ଟାଇପ୍ର ଉପକରଣ। ଏହି କାର୍ଯ୍ୟକ୍ରମ ଅନବରତ ଚାଲିଛି। ସବୁବେଳେ ପ୍ରତିବର୍ଷ ଆମର କ୍ୟାମ୍ପ କରି ଆମେ ଲୋକମାନଙ୍କୁ ଉପକରଣ ଦେଉଛୁ। ପ୍ରତି ମାସରେ ବି ଜିଲ୍ଲାପାଳଙ୍କର ମିଳିତ ଜନଶୁଣାଣି କାର୍ଯ୍ୟକ୍ରମରେ ସେଠି ମଧ୍ୟ ଆମ ବ୍ଲକ ସ୍ତରରେ ଯାହା ଏହି ଉପକରଣ ରହୁଛି, ସେଠି ବଣ୍ଟା ଚାଲିଛି। ଆଉ ବିଭିନ୍ନ ଏନ୍ଜିଓ ମାଧ୍ୟମରେ, ଆମର ଯେଉଁ ଅଗ୍ରଣୀ ଏନ୍ଜିଓ ମାଧ୍ୟମରେ ଆମେ ମଧ୍ୟ ଆସେସମେଣ୍ଟ କରି କ୍ୟାମ୍ପ କରୁଛୁ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।